ଚଳିତ ବର୍ଷର କୋଣାର୍କ ଉତ୍ସବ ଆରମ୍ଭ ହେବାକୁ ରହିଛି ଆଉ ମାତ୍ର 2 ଦିନ। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରିଗରମାନଙ୍କ ଦ୍ୱାରା ଓଡ଼ିଶାର କଳାକୃତିକୁ ନେଇ ମୁକ୍ତାକାଶ ରଙ୍ଗମଞ୍ଚ ସଜେଇ ହୋଇଥିବାବେଳେ ବାଲୁକା ଶିଳ୍ପୀଙ୍କ ପାଇଁ ପ୍ରସ୍ତୁତ ହେଲାଣି ଚନ୍ଦ୍ରଭାଗା। ସଜେଇ ହେଲାଣି କୋଣାର୍କ, ପ୍ରସ୍ତୁତ ହେଲାଣି ଚନ୍ଦ୍ରଭାଗା ପୀଠ। କେଉଁଠି ପାହାଚରେ ରଙ୍ଗ ଦିଆଚାଲିଛି ତ କେଉଁଠି ହାଣ୍ଡି ମାଠିଆକୁ ରଙ୍ଗା ଯାଉଛି। ପରିସରରେ ଥିବା ଗଛ ଲତା ବି ବାଦ ପଡ଼ିନାହାନ୍ତି। ରଙ୍ଗ ବେରଙ୍ଗ ଆଲୋକମାଳାରେ ସେମାନଙ୍କୁ ବି ନୂତନ ରୂପ ଦିଆଯାଉଛି। ହାତରେ ମାତ୍ର 2 ଦିନ, ଆରମ୍ଭ ହେବ ପ୍ରସିଦ୍ଧ କୋଣାର୍କ ଉତ୍ସବ। ସେଥିପାଇଁ ପ୍ରସ୍ତୁତି ଶେଷ ସ୍ତରରେ। December 1-5 ପର୍ଯ୍ୟନ୍ତ ଚାଲିବ କୋଣାର୍କ ଉତ୍ସବ। ସନ୍ଧ୍ୟା ସମୟରେ ରଙ୍ଗୀନ ଆଲୋକମାଳାରେ ଝଲସିଲାଣି କୋଣାର୍କ। ମୁକ୍ତାକାଶ ରଙ୍ଗମଞ୍ଚରେ ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ। ଓଡ଼ିଶୀ, କଥକ, ମୋହିନୀ ନାଟ୍ୟମ୍, କୁଚିପୁଡ଼ି, ଭାରତନାଟ୍ୟମ୍ ସହିତ ନୂଆ ଭାବେ ଯୋଡ଼ି ହୋଇଥିବା ଡ୍ୟାନ୍ସ ଅଫ୍ ଇଣ୍ଡୋନେସିଆର ନୃତ୍ୟକୁ ଉପଭୋଗ କରିବାର ସୁଯୋଗ ପାଇବେ ଦର୍ଶକ। ଚଳିତ ବର୍ଷ କୋଣାର୍କ ଉତ୍ସବ ସହ ବାଲୁକା ମହୋତ୍ସବକୁ ବି ଆକର୍ଷଣ କରିବା ପାଇଁ ଉଦ୍ୟମ ହେଉଛି। ଏଥର ବାଲୁକା ମହୋତ୍ସବରେ ସାମିଲ ହେବେ ଯୁକ୍ତରାଷ୍ଟ୍ର ଆମେରିକା, ଆୟାରଲାଣ୍ଡ, ରୁଷିଆ, କାନାଡ଼ା, ଶ୍ରୀଲଙ୍କା ଆଦି ଦେଶ ବିଦେଶର 123 ଜଣ ବାଲୁକା ଶିଳ୍ପୀ, 8 ଜଣ ଚିତ୍ରଶିଳ୍ପୀ ଆସି କାର୍ଯ୍ୟରତ ଅଛନ୍ତି। ଆମର ଓଡ଼ିଶାର ଯେଉଁ ପାରମ୍ପରିକ କଳା, ମାନେ ଆମର ଯାହା ବି ଭାସ୍କର୍ଯ୍ୟ କଳା, କୋଣାର୍କ ତ ଦେଖିଲେ ବି ଜଣାପଡ଼ୁଛି, ତାକୁ ଦର୍ଶେଇକିରି ଆମର ପାରମ୍ପରିକ ଯେତେ ସବୁ ମାନେ ଓଡ଼ିଶାକୁ ଦର୍ଶାଉଥିବା ଯେତେ ସବୁ ଜିନିଷ ହେଉଛି ଆମର ଏଇଠି ସବୁ ପିଲାମାନେ ବନାଉଛନ୍ତି, ଆଉ ତାକୁ ହିଁ ବଞ୍ଚାଇବା ପାଇଁ ଆମେ ଏଠି ମାନେ ଡେକୋରେଟିଭ ଆଇଟମ୍ ସବୁ ପ୍ରସ୍ତୁତ କରୁଛୁ। ଆମେ ଆଶା କରୁଛୁ ଏଥରକ କାମ ସବୁଠୁ ବେଷ୍ଟ ହେଇଛି ଆଉ ସେମାନଙ୍କୁ ବହୁତ ଆକର୍ଷିତ କରିବ। ଗଲାଥରକ ଅପେକ୍ଷା ଏଥରକ ବହୁତ କିଛି ଚେଞ୍ଜେସ୍ କରାଯାଇଛି ସବୁ ଜିନିଷରେ, ଡିଜାଇନ୍ରେ, ଥର୍ମୋକଲ୍ କଟିଂ ଆର୍ଟ କରାଯାଇଛି, ଓଡ଼ିଶାର ଭାସ୍କର୍ଯ୍ୟ ଗୁଡ଼ାକୁ ଆମେ ଦେଖେଇଛୁ ଥର୍ମୋକଲ୍ କଟିଂରେ। ସେବେଳେ କୋଣାର୍କ ଉତ୍ସବକୁ କିଭଳି ଭାବେ ସୁଚାରୁ ରୂପେ ଅନୁଷ୍ଠିତ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି ରୁଟ୍ ମ୍ୟାପ୍। ଟ୍ରାଫିକ୍ ସମସ୍ୟା ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୋଣାର୍କ ଉତ୍ସବରେ ବିଦେଶୀ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବି ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ। କୋଣାର୍କ ମହୋତ୍ସବ ପାଇଁ ଯାହା ପ୍ରସ୍ତୁତି ଚାଲିଛି ଆମେ ତାର ଡିଟେଲ ଗୋଟେ ପ୍ଲାନ୍ କରିଛୁ। ସେଠି କେମିତି ସୁବିଧାରେ ଲୋକମାନେ ଆସି ଗାଡ଼ି ରଖିପାରିବେ, ପାର୍କିଂ କରିବେ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଏଠି ଯେଉଁ ଯାତ୍ରା ଅପେରା ପକାନ୍ତି ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମହୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଅପେକ୍ଷା କେବଳ ମୁକ୍ତାକାଶ ରଙ୍ଗମଞ୍ଚ ଓ ଦର୍ଶକଙ୍କୁ। କୋଣାର୍କରୁ ଦେବାଶିଷ ସଂଗ୍ରାୟନ, ନ୍ୟୁଜ୍ 18 ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲାର ଏକର ଏକର ଜମିରେ ଲହଡ଼ି